ମୁଁ ହଉଛି ପୁରା ଲକ୍ଷମନ୍ତିଆ ଲୋକ ପାଦ ଦେଲି ମାନେ ଦେଖିବ ଖାଲି ଧାନ ମାଛ କଙ୍କଡା କୋଇଚ ଗେଣ୍ଡା ସାପ ସବୁ ବାହାରିବେ ତା ଗୋଡୁଟାକୁ ଧରିବେ ସେ ଭାବିଛି ଗୋଟା ଶେଉଳ ଆଉ କଣ ହଉଛୁ ତୁ ପାଠ ନାହିଁ ସାଠ ନାହିଁ ଏଇଗୁଡାକରେ ମନ ଦେ। ପାଠ ନ ପଢୁ ପାଠ ପଢିଲେ କଣଟା କରିବ କି ଯଦି ଚାଷ ଭଲ କଲା ସେଇଟା ହଉଛି ବଡ କଥା କଣ ନିଜ ଗୋଡକୁ ଇରେ ମୁଁ ମନା କରୁନି ଆ ଭିତରେ ମାଛ ଅଛନ୍ତି ତୁ ଜାଣିପାରୁନୁ ତୋ ଗୋଡ କୋଉଟା ମାଛ କୋଉଟା ଦେଖିଲା ବୋଧେ ଅଛି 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 ଏଇଟା ମୁଣ୍ଡ ବାହାରିଲା ଛଟପଟ ହଉଛି ଶେଉଳଟା ବୋଧେ ଭାରି ଏଇଟା ଗୋଟେ ତାଳର କଢଟା